ଦର୍ଶକବନ୍ଧୁ, ଆସିଗଲା ସବୁଠାରୁ ବଡ଼ ଖବର। ବିଗତ ପ୍ରାୟ କିଛି ବର୍ଷ ହେବ ଭାରତ ତଥା ଏସିଆର ଏକ ନମ୍ବର ଧନୀ ମାନ୍ୟତା ହୋଇଥିବା ଭାରତୀୟ ଶିଳ୍ପପତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ଆସନ ଟଳମଳ ହୋଇଯାଇଛି। ଅନ୍ୟତମ ଭାରତୀୟ ଶିଳ୍ପପତି ତଥା ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀ ତାଙ୍କୁ ଏକ ନମ୍ବର ଆସନରୁ କିଛି ସମୟ ପାଇଁ ହଟାଇବାରେ ସଫଳ ହୋଇଛନ୍ତି। ବୁଧବାର ଦିନ ଷ୍ଟକ୍ ବଜାର ରିଲାଏନ୍ସ ଇଣ୍ଡଷ୍ଟ୍ରିର ସେୟାର ମୂଲ୍ୟ ହ୍ରାସ ପାଇଥିବା ବେଳେ ଆଦାନୀ ଗ୍ରୁପ୍ର ସେୟାର ମୂଲ୍ୟ ବୃଦ୍ଧି ପାଇଥିଲା। ଏହାଫଳରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମାର୍କେଟ କ୍ୟାପିଟାଲାଇଜେସନ୍ ହ୍ରାସ ପାଇଥିଲା ଓ ମୁକେଶଙ୍କ ସମ୍ପତ୍ତି ମଧ୍ୟ କମିଥିଲା। ଏହାଫଳରେ ଗୌତମ ଆଦାନୀ କିଛି ସମୟ ପାଇଁ କେବଳ ଭାରତ ନୁହେଁ ସମଗ୍ର ଏସିଆର ଏକ ନମ୍ବର ଧନୀରେ ପରିଣତ ହୋଇଥିଲେ। ପରେ ପୁଣି ମୁକେଶ ନିଜର ଏକ ନମ୍ବର ଆସନ ଫେରି ପାଇଥିଲେ ପରେ ପୁଣି ମୁକେଶ ନିଜର 11 ନମ୍ବର ଆସନ ଫେରି ପାଇଥିଲେ। ବ୍ଲୁମର୍ଗ ବିଲିୟନର ଇଣ୍ଡେକ୍ସ ଅନୁସାରେ ଏବେ ମୁକେଶଙ୍କ ମୋଟ ସମ୍ପତ୍ତିର 91 ବିଲିୟନ ଡଲାର ଥିବାବେଳେ ଗୌତମଙ୍କ ସମ୍ପତ୍ତିର ପରିମାଣ ପ୍ରାୟ 99 ବିଲିୟନ ଡଲାର ରହିଛି। ସାଉଦି ଆରବଙ୍କ ସହ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ କରିଥିବା ଚୁକ୍ତି ରଦ୍ଦ ହେବା ପରେ ବିଗତ କିଛି ଦିନ ହେବ ରିଲାଏନ୍ସର ସେୟାର ମୂଲ୍ୟ ହ୍ରାସ ପାଇଅଛି। ଅନ୍ୟପକ୍ଷରେ ଗତ ପ୍ରାୟ 1 ବର୍ଷ ହେବ ଆଦାନୀ ଗ୍ରୁପ୍ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି।